ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆର୍ଏସ୍ଏସ୍ର ଏକ ବୁଦ୍ଧିଜୀବୀ ସମ୍ମିଳନୀ ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଆର୍ଏସ୍ଏସ୍ର ପୂର୍ବତନ ସଂଘ ଚାଳକ ସମୀର କୁମାର ମହାନ୍ତି ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥା ସମ୍ପର୍କରେ ତୁଳନାତ୍ମକ ଆଲୋଚନା ସହ ଉଚିତ ନିର୍ଣ୍ଣୟ ନେବା ସମ୍ପର୍କରେ କହିଥିଲେ। ବିଶେଷ କରି ସମାଜ ତଥା ରାଷ୍ଟ୍ରର ସର୍ବାଙ୍ଗୀନ ବିକାଶରେ ବୁଦ୍ଧିଜୀବୀଙ୍କ ଭୂମିକା ସମ୍ପର୍କରେ ସେ ପ୍ରକାଶ କରିଥିଲେ। ବାଲେଶ୍ୱର ବିଭାଗ ସଂଘ ଚାଳକ ରଘୁନାଥ ପାତ୍ର ଏବଂ ବାଲେଶ୍ୱର ନଗର ସଂଘ ଚାଳକ ଅଶ୍ୱିନୀ ଶତପଥୀ ପ୍ରମୁଖ ଏଥିରେ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଂଘର ନଗର ପ୍ରଚାର ପ୍ରମୁଖ ଦୀପକ କୁମାର ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ସମ୍ମିଳନୀରେ ସହରର ବହୁ ବିଶିଷ୍ଟ ବ୍ୟକ୍ତିମାନେ ଯୋଗଦେଇ ନିଜ ନିଜର ମତାମତ ଉପସ୍ଥାପନା କରିଥିଲେ।